ହ୍ୟାଲୋ ଫ୍ରେଣ୍ଡସ୍, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣ ଦେଖିବା ପାଇଁ ପାଇବେ ଯେ ନତାଶା ଏବେ ପୁରାପୁରି ଲାଗି ପଡ଼ିଛି ଆଦି ଆଉ ମୁକ୍ତିଙ୍କୁ ଅଲଗା କରି ସେ ଆଦିଙ୍କୁ ନିଜର କରିବ। ମୁକ୍ତି ସବୁ ଦୁଃଖ କଷ୍ଟକୁ ନିଜେ ସହିଯାଇ ତାଙ୍କ ଆଦିକୁ ସେ ନତାଶାକୁ ଦେବା ପାଇଁ ଯାଉଥିବେ, କିନ୍ତୁ ଆଦି ବାରମ୍ବାର ମୁକ୍ତିଙ୍କୁ ମନା କରୁଥିବେ ଯେ ମୁକ୍ତି, ତମେ ସବୁ କରନି। ଆଉ ଏମିତିରେ ଧନ ବି ଜାଣି ନେଇଥିବ ଯେ ମୁକ୍ତିର ପିଲାକୁ ନଷ୍ଟ ନତାଶା ହିଁ କରିଛି। ଆଉ ଏସବୁ ପରେ ଧନ ନତାଶା ଉପରେ ବହୁତ ରାଗିଯାଏ, କିନ୍ତୁ ତାପରେ ବି ନତାଶା ତା କଥାରେ ଧନକୁ ନିଜ ଆଡ଼କୁ ନେଇଯାଏ ଯେ ଏବେ ଆଦିଙ୍କ ପିଲା ତ ମୋ ପେଟରେ ବଢ଼ୁଛି ଆଉ ସେ ମୁକ୍ତି ଜାଣିଶୁଣି ଆଦିଙ୍କୁ ବାହା ହେଇଛି। ଆଉ ଏସବୁ ପରେ ଧନ ତ ନତାଶାର ସପୋର୍ଟ କରନ୍ତି। ଆଉ ଏମିତି ଆଦି ଚାହୁଁଥିବେ ଯେ ମୁକ୍ତି ଯେମିତି ବାହାଘରକୁ ବନ୍ଦ କରିଦିଅନ୍ତୁ, ଆଉ ସେ ଜାଣିଶୁଣି ନତାଶାଙ୍କ ସହିତ ଡ୍ୟାନ୍ସ ବି କରନ୍ତି। ଆଉ ଏସବୁ ପରେ ମୁକ୍ତିଙ୍କୁ ଯେତେବେଳେ ଏସବୁ ଭଲ ନ ଲାଗେ, ସେ ତ ସେଠୁ ଚାଲିଯାଆନ୍ତି। ଆଉ ଆଦି ଯେତେବେଳେ ପଚାରନ୍ତି, ମୁକ୍ତି ତମେ ଏବେ ମନ ଦୁଃଖ କ'ଣ ପାଇଁ କରୁଛ? କିନ୍ତୁ ତଥାପି ବି ମୁକ୍ତି ଆଦିଙ୍କୁ କିଛି ବି କୁହନ୍ତିନି ଆଉ ଏମିତି କହନ୍ତି, କିଛି ନାହିଁ, ଏ ବାହାଘରରେ ମୁଁ ବହୁତ ଖୁସି ଅଛି। ଆଦି ମୁକ୍ତିଙ୍କୁ ବାରମ୍ବାର ବୁଝାନ୍ତି ଯେ ତମେ ସେ ନତାଶାକୁ ତ ଆଗରୁ ଜାଣିଛ, ଆଉ ବାହାଘର ପରେ ସେ ଯଦି ମତେ ଭଲ ପାଇ ବସେ ତାପରେ କ'ଣ ହବ? ଏସବୁ କରିବାର ମାନେ ନା ନିଆଁ ସହିତ ଖେଳିବା। ଏବେ ବି କିଛି ଡେରି ହେଇନି ମୁକ୍ତି, ତମେ ସବୁ ସମାଜ ଲୋକମାନଙ୍କ କଥା ଭୁଲିଯାଅ, ଚାଲ ଆମେ ବହୁତ ଦୂରକୁ ଚାଲିଯିବା ଆଉ ଖୁସିରେ ରହିବା। ଆଉ ସେଇଠି ସେତେବେଳେ ମାମୁନି ଥାଏ, ଯିଏ ଜାଣିଥାଏ ଯେ ନତାଶା ହିଁ ମୁକ୍ତିଙ୍କୁ ପୋଖରୀକୁ ଠେଲି ଦେଇଥିଲା। ଆଉ ସେ ସେଠୁ ମୁକ୍ତିଙ୍କୁ ଦେଖିଲା ପରେ ଦୌଡ଼ିକି ଚାଲିଯାଏ। ମୁକ୍ତି ଆଉ ଆଦି ବି ମାମୁନି ପଛେ ପଛେ ଦୌଡ଼ନ୍ତି, କିନ୍ତୁ ସେ ମାମୁନିକୁ ପାଆନ୍ତିନି। ଆଉ ଶାଲିନୀ ମାମୁନିର ପାଟିକୁ ବନ୍ଦ କରି ସେଠୁ ନେଇଯାଏ। କିଛି ସମୟ ପରେ ପୋଲିସ ଆସି ପହଞ୍ଚନ୍ତି ଆଉ ପୋଲିସ ମୁକ୍ତିଙ୍କୁ କହନ୍ତି ଯେ ସେଦିନ ଆପଣଙ୍କୁ କିଏ ଜଣେ ମାରିବା ପାଇଁ ଚେଷ୍ଟା କରୁଥିଲା ଆଉ ଏବେ ବି ଆପଣଙ୍କ ଉପରେ ଆଟାକ୍ ହେଇପାରେ। ମୁକ୍ତି ତ ତାଙ୍କ ପିଲା ନଷ୍ଟ ହେବା ପରେ ସେ ବହୁତ ରାଗିକି ଥାନ୍ତି ଆଉ ଏମିତି କହନ୍ତି, ଯିଏ ମୋର ଏଇ ଅବସ୍ଥା କରିଛି ତାକୁ ମୁଁ ଜମା ବି ଛାଡ଼ିବିନି, ତାକୁ ମୁଁ ଏମିତି ଶାସ୍ତି ଦେବି ସେ ଜୀବନ ସାରା ମନେ ରଖିବ। ଆଦି ମୁକ୍ତି ଏବେ କେମିତି ଜାଣିବେ ନତାଶାର ସତ? ନତାଶା କ'ଣ ତା ଚାଲେ ସଫଳ ହେଇ ଆଦିଙ୍କୁ ପାଇପାରିବ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସିନ୍ଦୁରର ଅଧିକାର ସିରିଏଲ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପାଇପାରିବେ।